ମହିଳା ସଶକ୍ତିକରଣ ଗୋଟେ ନାରା ନୁହେଁ। ମହିଳା ସଶକ୍ତିକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ। ଜମା ବି ସ୍କିପ୍ କରିବେନି, ପୁରା ଦମଦାର ଭିଡ଼ିଓ, ଚାଲନ୍ତୁ ଦେଖିନେବେ। Jackman, Brycey, Brycey, see another, see another. P, Pili, Pili Pimpini, Pili Pimpini. ପିଲି ପିମ୍ପିନି, ପିଲି ପିମ୍ପିନି। ଜୟନ୍ତୀ ମ୍ୟାଡ଼ାମ, ଟିକେ ବର୍ଣ୍ଣବୋଧ ଇଂଲିଶ ୱାର୍ଡ଼ର ବୁଝେଇ ଦେଲେ ଭଲ ହୁଅନ୍ତା। ସେ ସ୍ପେଲିଂ ଭଲ କରୁନି ବା। ମୁଁ ଜୟନ୍ତୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଙ୍କ ଟିକେ ଇଂଲିଶ ୱାର୍ଡ଼ ଯାକ ଟିକେ ଭଲରେ ସ୍ପେଲିଂ କରିକି ଆମକୁ କହିଲେ ଭଲ ହେବ, ଯେମିତିକି ପୁରା ଇଂଲିଶ ବର୍ଣ୍ଣବୋଧରେ ଲେଖା ହେଇଛି। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ରୀନା। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଜଣଙ୍କ ମ୍ୟାଡ଼ାମଙ୍କ, ଜୟନ୍ତୀ ମ୍ୟାଡ଼ାମଙ୍କ ଦମଦାର ଭିଡ଼ିଓଟି ଆଜି ଆପଣମାନେ ଦେଖିବା। ଚାଲନ୍ତୁ। ମହିଳା ସଶକ୍ତିକରଣ ଗୋଟେ ନାରା ନୁହେଁ। ମହିଳା ସଶକ୍ତିକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ, ଆଉ ଗୋଟିଏ ପଦ କଣ କହୁଥିଲେ? ବୁଝିପାରିଲେ? ଏଇଟା ହେଉଛି ସ ସ ସ୍ତ୍ରୀ ସଶକ୍ତି କରଣ, ସ ସ ସ୍ତ୍ରୀକରଣ, ସଶକ୍ତିକରଣ। ଆମ ଓଡ଼ିଆ ଲୋକ ତ ବୁଝିପାରିଲେନି, ସେଇଥିପାଇଁ ମ୍ୟାଡ଼ାମ୍ ଆମର ବଢ଼ିଆ ଭାବରେ ବୁଝେଇଦେଲେ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ଓ ତା ପର ରାଉଣ୍ଡ ଚାଲନ୍ତୁ ଦେଖିବା। ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି। ଆଜ୍ଞା, କଣ କହିଲେ? 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି। କଣ ପ୍ରାର୍ଥୀ? ମ୍ୟାଡାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। ପ୍ରାର୍ଥୀ ନୁହଁ, ପ୍ରାର୍ଥୀ। ପ୍ରା ପ୍ରାର୍ଥୀ ପ୍ରାର୍ଥୀ। ସିଏ କହିଛନ୍ତି ପରେ ଆକାର, ଇଏ ପୁରା ହଳ କି ଆକାର ଦେଇକି ଥିଟା କହୁଛନ୍ତି। ଠିକ୍ ଅଛି, ଇଏ ମ୍ୟାଡ଼ାମ୍ ମାନେ ଧୀରେ ଧୀରେ କହୁଛନ୍ତି, ସେଇପାଇଁ ସ୍ପେଲିଂଟା ତାଙ୍କର ପୁରା କରେକ୍ଟ ପଳେଇ ଆସୁଛି। ଜଣେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ମାନେ ତାଙ୍କୁ ଲଙ୍ଗ୍ କିଛି କହିବାର ଅଛି। ସେଇପାଇଁ କିଛିଟା ବାଇ ମିଷ୍ଟେକ୍ ହେଇଛି, ଆମେ ତାକୁ ହସିକି ଉଡ଼େଇବାନି। କିଛିଟା ତ ବାଇ ମିଷ୍ଟେକ୍ ହେଇଛି। ତାପରେ ମିଷ୍ଟେକ୍ଟା ଚାଲନ୍ତୁ ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି। 33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ, ସଂରକ୍ଷଣ କଣ? ଆଉ ଥରେ କୁହନ୍ତୁ। 33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ, ସଂରକ୍ଷଣ। ମ୍ୟାଡାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ବୁଝିପାରିଲେ ଆପଣମାନେ? ଏଇଟା ହେଉଛି ବର୍ଣ୍ଣବୋଧ ସ୍ପେଲିଂ। ବୁଝିପାରୁଥିବେ ଆପଣ? ପ୍ରାର୍ଥୀ, ପ୍ରାର୍ଥୀ, ବୁଝିପାରିଲେ ଆପଣ? ସିଏ ବୁଝିପାରିଲେ ମାନେ ଆପଣ ବି ବୁଝିପାରିଲେ, ଓଡ଼ିଆ ଲୋକ। ତାପରେ ହେଉଛି ସଂରକ୍ଷଣ, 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 ଏଇଟା ବି ବୁଝିପାରିଥିବେ। ମହିଳା ସଶକ୍ତିକରଣ, ସଶକ୍ତିକରଣ, ଇଏ ବି ବୁଝିପାରିଥିବେ। ଆମର ଯେଉଁ ମ୍ୟାଡ଼ାମଟି ଯେଉଁ ସ୍ପେଲିଂ କରି କହିଲେ, ତାଙ୍କ ୱାର୍ଡ଼ ଆପଣ କେତେ ବୁଝୁଛନ୍ତି, ଚାଲନ୍ତୁ ଟିକେ ବୁଝିନେବା। अभी मजा आएगा ना भिड़ो। ରୂପାନ୍ତରଣ, ରୂପାନ୍ତରଣ ସବୁବେଳେ ଚାରିଆଡେ ପ୍ରଚାର ହଉଛି, କିନ୍ତୁ ରୂପାନ୍ତରଣ କଣ? ଚାଲନ୍ତୁ, ଆଜି ଦେଖିବା ଜୟନ୍ତୀ ମ୍ୟାଡ଼ାମଙ୍କ ରୂପାନ୍ତରଣ କେଉଁ ଲାଙ୍ଗୁଏଜରେ, କେଉଁ ଭାଷାରେ ଆମକୁ ମୋଟିଭେଟ୍ କରୁଛି। ତାଙ୍କ ଲାଙ୍ଗୁଏଜ ତ ବହୁତ ଭଲ, ବହୁତ ବଢ଼ିଆରେ ସ୍ପେଲିଂ କରିଛନ୍ତି। ତାହେଲେ ତାଙ୍କ ନିଜ ଭାଷାକୁ ଆଜି ଆମେ ଦେଖିବା, କେଉଁ ଭାଷାରେ ସିଏ ମୋଟିଭେଟ୍ କରୁଛନ୍ତି। मस्त जोक मारा रे, ये हंस रे हलकट हंस। ଚାନ୍ଦିନୀଟା କଣ ଗାଁ ଲୋକ କରିବେ? ନାଇଁ ମ ମ୍ୟାଡ଼ାମ୍, ରୂପାନ୍ତରଣ କରିବା ପାଇଁ ଆମ ପାଣ୍ଡୁ ବାବୁ ଅଛନ୍ତି ନା, ସିଏ କରିବେ। ରୁହନ୍ତୁ, ଆଉ ଗୋଟେ ପ୍ରମାଣ ଦେଖିବା। ଦେଖିଲେ ତ, ଆରମ୍ଭରୁ ମ୍ୟାଡ଼ାମଙ୍କ ରୂପାନ୍ତରଣ ଆରମ୍ଭ ହେଇଗଲା। ଲାଙ୍ଗୁଏଜ ଗୁଟେ, ଗୋଟେ ନୁହଁ, ଗୁଟେ। ଭଲ ଭାବରେ ଟିକେ ଶୁଣି ନିଅନ୍ତୁ, ମ୍ୟାଡ଼ାମ ଆମର ଗୋଟେ କହୁଛନ୍ତି ନା ଗୁଟେ କହୁଛନ୍ତି? ରୁହନ୍ତୁ, ଆଉ ଗୋଟେ ପ୍ରମାଣ ଦେଖିବା। ଆଶା କରୁଛି ଆପଣ ବୁଝିପାରୁଥିବେ। ଆଗକୁ ଚାଲନ୍ତୁ, ଆହୁରି ଦମଦାର ଭିଡ଼ିଓ ଅଛି, ଅପେକ୍ଷା କରନ୍ତୁ। ନଳକୂପକୁ ଏବେ ନୂଆ ନୂଆ ଲୁଗା ପିନ୍ଧେଇକି ଛାଡା ହେଇଛି। ଶୁଣିଲେ ତ, ଛଡ଼ା ହେଇଛି ନା ଝାଡ଼ା ହେଇଛି? ଛାଡ଼ା ହେଇଛି। ହେଇକି ଛାଡା ହେଇଛି। ଇଏ ହେଲା ସେକେଣ୍ଡ, ତାପରେ 3 ନମ୍ବର। ତା ଗୋଡ଼ ହାତ ବି ତ। ଇଏ ମଣିଷମାନଙ୍କର ଗୋଡ଼ ହାତ ମୁଁ ଶୁଣିଛି, ଇଏ ଗୁଡ଼ କ'ଣ? କୋଉ ଗୁଡ଼ ବା? ମାଟି ଗୁଡ଼ ନା ହାଣ୍ଡି ଗୁଡ଼ ନା କୋଉ ଗୁଡ଼? ଗୁଡ଼ ହାତ। ତା ଗୋଡ଼ ହାତ ବି ତ। ଏ ଭାଇ, ଟିକେ ଟ୍ୟୁବୱେଲଟା ମାଡ଼ିକି ଦେଖେଇଲୁ। ଏ ଭାଇ, ଟ୍ୟୁବୱେଲଟା ଟିକେ ମାଡ଼ିକି ଦେଖେଇଲୁ। ସେମିତି ନୁହଁ, ଏ ଭାଇ, ଟ୍ୟୁବୱେଲଟା ଟିକେ ମାରିକି ଦେଖେଇଲ। ପାଣିଟା ଭଲ ଦେଖାଯାଉଛି। ଜୟନ୍ତୀ ଦିଦି, ବର୍ଣ୍ଣବୋଧର କ'ଣ ଲେଖା ହେଇଛି? ଭଲ ଲେଖା ହେଇଛି ନା ଭଲ ଲେଖା ହେଇଛି? ସେଇଟା ଭଲ ହବ, ଭଲ ନୁହଁ। गजब बेइज्जती है। ଲୋକ ଯଦି ଗଗରାଟା ବସେଇବ, ସେ କେମିତି ବସେଇବ? ଅಯ್ୟୋ ଜୟନ୍ତୀ ମ୍ୟାଡ଼ାମ୍, ବର୍ଣ୍ଣବୋଧରେ ଲୁକ ଲେଖା ହେଇଛି ନା ଲୋକ ଲେଖା ହେଇଛି? ଆଉ ସେଇଟା ଗଗରା ନୁହଁ, ସେଇଟା ଗରା। ଗରା କୁହ, ଗଗରା ନୁହଁ, ଗରା ହବ। अरे, कहना क्या चाहते हो? ବାଧ୍ୟ ହେଇକି ଗାଁ ଲୋକ ଗୋଟେ ପଥର ଆଣିକି ଗଗରାଟା ବସୁ କହିକି ଲଗେଇ ଦେଇଛନ୍ତି। ହେ ଜୟନ୍ତୀ ମ୍ୟାଡ଼ାମ୍, ପୁଣି ଲୁକ, ପୁଣି ସେଇ ଗଗରାଟା କହିଲ ନା। ଆ ଲୁକ ଗଗରା କ'ଣ? ଲୋକ ଆଉ ଗରା କହିବାକୁ କହିଲି ପା। ହଉ ଦିଅ, ଛାଡ଼ନ୍ତୁ। ଆମର ଲୋକମାନଙ୍କୁ ଟିକେ ଧନ୍ୟବାଦ କହିଦେଲେ। ପୁରା ବର୍ଣ୍ଣବୋଧ ସ୍ପେଲିଂରେ କହିବେ, ଧନ୍ୟବାଦ, ନହେଲେ ଧନ୍ୟବାଦ ସର୍ଟ। ଧନ୍ୟରେ ଆପଣଙ୍କର ରୂପାନ୍ତରୀକରଣ। ହେଇ ଦେଖ, ତାଙ୍କୁ ଧନ୍ୟ କହିବାକୁ କହିଲି, ସେ ଦନ୍ୟ କହୁଛନ୍ତି। ଆଉ କ'ଣ କହିବେ କୁହନ୍ତୁ। ଆଉ ଗୋଟେ ଦିଟା ପ୍ରମାଣ ଏମିତି ଦେଖେଇବି ତ ଆଗକୁ ଆଉ ଗୋଟେ ପ୍ରମାଣ ଦେଖିବା। अबे जल्दी बोल, कल सुबह पनवेल निकलना है। ମୋର କହିବାର କଥା ଏଇଆ ଯେ ମ୍ୟାଡ଼ାମ୍ ଆମର ସବୁଦିନ ଉଚ୍ଚାରଣ କରୁଥିବା ଶବ୍ଦ ଗୁଡ଼ିକ ବର୍ଣ୍ଣବୋଧରେ ଲେଖାଯାଇଛି, ଯାହାକି ସେ ଠିକ୍ ଭାବରେ କହିପାରୁନାହାନ୍ତି। ଆଉ ସେଇ ମ୍ୟାଡ଼ାମ୍ ଯେଉଁ ଉଚ୍ଚାରଣ କରୁଥିଲେ, ସେଇଗୁଡ଼ା ଆମର ବର୍ଣ୍ଣବୋଧ ବହିରେ କଦାପି ଲେଖାଯାଇନି। ଯେମିତିକି ହେଲା ସଶକ୍ତିକରଣ, ସଂରକ୍ଷଣ ଓ ତାପରେ ହେଲା ପ୍ରାର୍ଥୀ। ନବୀନ ବାବୁଙ୍କ ଏଇ କଥା ଗୁଡ଼ାକୁ, ମ୍ୟାଡ଼ାମଙ୍କର କଥା ଶୁଣି ଏଇ ଯେଉଁ ଶବ୍ଦ ଗୁଡ଼ିକୁ ବର୍ଣ୍ଣବୋଧ ବହିରେ ଲେଖାଯାଉ ବୋଲି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି, କମ୍ପ୍ଲେନ୍ ତ ଦିଆହେବ। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଓଡ଼ିଆ ଭାଷାକୁ ବହୁତ ଭାବରେ ଆପଣ ସଜେଇଲେ। ଗୋଟେ ଲୋକଟା କରୁଛି ଇଂଲିଶ ଭାଷା, ତାକୁ ଟିକେ ଯଦି ଆପଣ ଭଲରେ ସ୍ପେଲିଂ କରିକି ଭିଡ଼ିଓଟା କରିକି ପଠାନ୍ତେ, ତାହେଲେ ବହୁତ ଲୋକ ଶୁଣିକି ଖୁସି ହୁଅନ୍ତେ। ଟିକେ ଦେଖୁନାହାନ୍ତି ସିଏ କ'ଣ କହୁଛି। ପକ୍କା ବଦମାସ ଖେଚଡ଼ ଲୋକଟା। ଜୟନ୍ତୀ ମ୍ୟାଡ଼ାମ୍, ଅନୁରୋଧ କରୁଛି, ତାକୁ କାନ ମୋଡ଼ିକି ଚାପଡ଼ା ଦେଇକି ଆପଣ ଶିଖେଇବେ। Jackpan. Pricey. Pricey. Sianara. Sianara. P. Pili. Pili pimpini. Pili pimpini. ଆଶା କରେ ଆପଣ ବୁଝିପାରୁଥିବେ। ଆଉ ପ୍ଲିଜ୍ ଦୟାକରି ମୋ କମ୍ପ୍ଲେନ୍ଟିକୁ ଟିକେ ଗ୍ରହଣ କରନ୍ତୁ ଜୟନ୍ତୀ ମ୍ୟାଡ଼ାମ୍।